पराठा। तो रसोई इटा दीर्घई ईशो हर्षौ दीर्घौ ऐरावत ओ ओटा ओटो औ औषध औषध कला ख खट ग अच्छा घरा मुहरे शब्द न थाए ओ
ଡଗରୁ ଡଗରୁ ହା ଠକ ଠକ ଡ ଡଙ୍ଗା ଢ ଢମଣା ପଣସ ତରଭୁଜ ତରଭୁଜ ଥର ଥର ଦଳ ଦଳ ଧ ଧନ ଧନ ନ ନଖ ପଣସ ହଳ ଫଳ ବ ବରେ ବର ବରେ ବର ଭ ଭଜନ ଭଜନ ମରେ ମକର ମରେ ମକର ଜରେ ଜମ ଜରେ ଜମ ର ରରେ ରବର ରେ ବଳଦ ଆଉ ସକାଳ ସକାଳ ବଳଦ ଭୁବନେଶ୍ୱରରେ ସକାଳ ସାର
ଘରେ ଷଣ୍ଢ ଘରେ ହଳ ପରେ କ୍ଷରେ କ୍ଷତ ପରେ ୟରେ ସମୟ ୟପରେ ଲ Subscribe Odisha Baby channel for more learning Odia.